କୁହାଯାଏ ଆଳୁ ହେଉଛି ପନିପରିବା ଭିତରେ ରାଜା। ଆଳୁ ବିନା ଯେମିତି ଆଉ କେଉଁ ପରିବାର ଅସ୍ତିତ୍ୱ ନାହିଁ। ଆଳୁକୁ ସିନା ଆମେ ରାଜା ବୋଲି କହିଥାଉ, ହେଲେ କେବେ ବି ଏହାକୁ ରାଜା ଭଳି ସମ୍ମାନ ମିଳିନଥାଏ। ଏହାସହ ଆଳୁର ଦାମ ମଧ୍ୟ କେବେ ବି ଏତେ ବୃଦ୍ଧି ହୋଇନଥାଏ ଯେ ଏହାକୁ କେହି ପରିବା ମାଧ୍ୟମରେ ରାଜା ବୋଲି ଭାବିବ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆଳୁ ବାବଦରେ କହିବାକୁ ଯାଉଛୁ, ତାହାକୁ ଖାଇବା ତ ଦୂରର କଥା, କିନ୍ତୁ କିଣିବାକୁ ବି ହଜାର ଥର ଭାବିବାକୁ ପଡ଼ିବ। ଏହି ଆଳୁର ଦାମ ଏତେ ଅଧିକ ଯେ ଏହାକୁ କିଣିବା ବେଳେ ସୁନା କିଣିବା ଭଳି ଅନୁଭବ କରିଥାନ୍ତି। ତେବେ ଏହି ଆଳୁକୁ ଯଦି ଆପଣ ଗୋଟିଏ କିଲୋ କିଣିବାକୁ ଯିବେ, ତେବେ ଆପଣଙ୍କୁ ପ୍ରାୟ 50,000 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଆପଣ ଗୋଟିଏ କିଲୋ ଆଳୁ ବଦଳରେ 100 ଗ୍ରାମ ସୁନା କିଣିପାରିବେ। ତେବେ ଏହି ଆଳୁର ନାଁ ହେଉଛି ଲେ ବୋନଟ ଆଳୁ। ଏହି ଆଳୁର ଦାମ ଏତେ ମହଙ୍ଗା ହୋଇଥିଲେ ବି ଏହି ଆଳୁର ଡିମାଣ୍ଡ ସବୁବେଳେ ରହିଛି। ଧନୀ ଶ୍ରେଣୀର ଲୋକ ଏହି ଆଳୁ କିଣିବାକୁ ନିଜର ଆଭିଜାତ୍ୟ ବୋଲି ଭାବିଥାନ୍ତି। ଲେ ବୋନେଟ୍ ଆଳୁ ମହଙ୍ଗା ହେବା ପଛରେ ଅନେକ କାରଣ ମଧ୍ୟ ରହିଛି। ପ୍ରଥମ କାରଣ ଭାବେ ଏହି ଆଳୁ ଗୋଟିଏ ବର୍ଷରେ ମାତ୍ର 10 ଦିନ ପାଇଁ ବଜାରକୁ ଆସିଥାଏ। ଏହା ବିଶେଷ ଭାବେ ଫ୍ରାନ୍ସର ଇଲେ ସହ ନାର୍ମୋ ଟାୟାର ଦ୍ୱୀପରେ ଚାଷ କରାଯାଏ। ଏହା ବ୍ୟତୀତ ଅନ୍ୟ କୌଣସି ଜଳବାୟୁରେ ଏହି ଆଳୁ ଚାଷ କରାଯାଇନଥାଏ। ଏହି କାରଣରୁ ଏହି ପ୍ରଜାତିର ଆଳୁର ଦାମ ଏତେ ମହଙ୍ଗା। କୁହାଯାଉଛି କି ଏହି ଆଳୁରେ ଏକ ସ୍ୱତନ୍ତ୍ର ପ୍ରକାରର ପୋଷକ ତତ୍ତ୍ୱ ରହିଛି। ଆଳୁ ବ୍ୟତୀତ ତାର ଚୋପା ବି ବେଶ ଉପକାରୀ। ଖାଇଥିବା ଲୋକ କହନ୍ତି କି ଏହି ଆଳୁରେ ଲେମ୍ବୁ, ଲୁଣ ଓ ଅନ୍ୟ କିଛି ପରିବାର ସ୍ୱାଦ ରହିଛି। ଏହି ଆଳୁରୁ ସାଲାଡ, ପୁରୀ, ସୁପ୍ କିମ୍ବା କ୍ରିମ୍ ପ୍ରସ୍ତୁତ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବର୍ତ୍ତା ଡିଜିଟାଲ ଲାଇଭ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।